ଫେରିବ କହିଲ ଚିକ୍କଣ ଟଙ୍କା ମିଛ ପ୍ରତିଶ୍ରୁତି ଭାଷଣ ଫମ୍ପା 300 ୟୁନିଟ୍ ଫ୍ରି ବିଜୁଳି ଏତେ ଦେଲ ଆମେ ପାରୁନୁ ଜାଳି ପରିବା ପତର ହେଲା 50 ବିଜେପି କହୁଛି ବହେ ବିକାଶ 400 ରସୁଣ 300 ଅଦା ନଈ ଗଲା ବେଳେ ମାରୁଛ ବିଧା 60 ପିଆଜ ଆଳୁ 40 କାମ କମ କଥା କହୁଛ ବେଶୀ ଆଳୁ ଆସୁଥିଲା ନମ୍ବା ରେଳରେ କହୁଥିଲେ ମନ୍ତ୍ରୀ କୃଷ୍ଣ ପାତରେ ଲଜ୍ଜା ନାହିଁ ଟିକେ ତୁମ ମୁହଁକୁ ତୁମ ପ୍ରତିଶ୍ରୁତି ଗଲା ଚୁଲି ମୁହଁକୁ ସାରେ ଆଉ କିଛି କହିବି ନା ଆଜିକା ପାଇଁ ଏତିକି ଥାଉ।